ଉତ୍ତରାଖଣ୍ଡରେ ଶିକାରୀଗୁଡ଼ିରେ ଫରେଷ୍ଟର କର୍ମଚାରୀଙ୍କ ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଦେଲେ ସୁବର୍ଣ୍ଣପୁର ଜିଲ୍ଲା ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ। ଗତମାସ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଜଣେ ବନରକ୍ଷୀ ଓ ଜଣେ ବନପାଳଙ୍କ ଜୀବନ ଯାଇଥିଲା। ଫଳରେ ବନ କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ତେବେ ଉକ୍ତ ଘଟଣା ପରେ ସେହିଦିନଠାରୁ ବନ୍ୟପ୍ରାଣୀ ସୁରକ୍ଷା ଦାୟିତ୍ୱରୁ ଓହରି ଯାଇଛନ୍ତି ସାରା ରାଜ୍ୟର ବନ କର୍ମଚାରୀ। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନକଲେ ସାମୂହିକ ଛୁଟିରେ ରହିବାକୁ ଚେତାବନୀ ଦେଇଛନ୍ତି ବନ କର୍ମଚାରୀ। ଆଜି ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆମର ଗତ ମାସ ଆମର ଶିମିଳିପାଳରେ ଆମର 2 ଜଣ ବନ କର୍ମଚାରୀ, ଜଣେ ବନରକ୍ଷୀ ଆଉ ଜଣେ ବନପାଳ ମାନେ ଶିକାରୀମାନଙ୍କର ଗୁଳିରେ ସେମାନେ ଶହୀଦ ହୋଇଛନ୍। ଯେନ୍ଟାକି ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ କରିଛୁ, ଗଲା 19 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ପାର୍ସିଆଲି ଆମେ ଷ୍ଟ୍ରାଇକ୍ରେ ଅଛୁ। ଯେନ୍ଟାକି ଆମେ ଆଉ ପ୍ରୋଟେକ୍ସନ୍ ଡ୍ୟୁଟିରେ ନାଇଁ ବାହାରବା, କିମ୍ବା ଜଙ୍ଗଲର ୱାଇଲ୍ଡ ଲାଇଫ୍ କୌଣସି ଡ୍ୟୁଟି ନାଇଁ କରବା, କିନ୍ତୁ ଆମେ ପ୍ଲାଣ୍ଟେସନ୍ ଡ୍ୟୁଟି କିମ୍ବା ଅନ୍ୟ ଡ୍ୟୁଟି ଗଭର୍ଣ୍ଣମେଣ୍ଟ ୱାର୍କ ଆମେ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ ରଖିଛୁ ଯେ ଆସନ୍ତା ମାସ ଆମର 10 ତାରିଖ 8 ତାରିଖ ଭିତରେ ଯଦି ଆମର କୌଣସି ଆମର ଯେନ୍ 5 ଦଫା ଦାବି ଅଛି ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଫିଲ୍ଅପ୍ ନାଇଁ କରିବେ, ତାହେଲେ ଆମେ ଓଡ଼ିଶା ସମସ୍ତ ବନ କର୍ମଚାରୀ 10 ତାରିଖରୁ ଆମେ ସାମୂହିକ ଛୁଟିରେ ରହିବୁ। ଆଉ ଏଇ ମେମୋରାଣ୍ଡମ୍ଟା ଆମେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର୍ଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର୍ ଲାଗି ଆସିଛୁଁ। ଆଉ ମିନିଷ୍ଟର୍ଙ୍କୁ, ଫରେଷ୍ଟ ମିନିଷ୍ଟର୍ଙ୍କୁ ଆଜି ଆମର ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ଆଜି ଦେମୁ।